ହ୍ୟାଲୋ ଏଭ୍ରିୱାନ୍ ଷ୍ଟଡ଼ି ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ଆଜି ଆମେ ଆଲୋଚନା କରିବା ସୀତୟାହା ବନଗମ ନାମର କୋଶ୍ଚିନ୍ ଆନ୍ସର ପାର୍ଟ ଟୁ ପାର୍ଟ ୱାନ୍ଟା ଆମେ କିଛି ସର୍ଟ କୋଶ୍ଚିନ୍ ଏବଂ ଦୁଇଟି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିଥିଲେ ଏବେ ଆମେ ସେହିଭଳି କିଛି ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା ଦଶରଥ କସେଇ ବରଉ ଦତ୍ତବାନ ଦଶରଥ କାହାକୁ ଦୁଇଟି ବର ଦେଇଥିଲେ ଆନ୍ସର ଅଯୋଧ୍ୟାର ମହାରାଜା ଦଶରଥ ରାଣୀ କୈକିଙ୍କୁ ପୂର୍ବ ପ୍ରତିଶ୍ରୁତି ଅନୁସାରେ দুইটি বৰ প্ৰদান কৰিলে কথম সীতা বৈদেহী ইতি উচ্চতে কাহি সীতা বৈদেহী কু যায় আনচাৰ পতিপ্ৰতা সীতা বিদেশৰ ৰাজকন্যা হৈ বৈদেহী কু যায় নেক্সট কুৱিন কে স্বয়ম স্বয়ম ভাগ্যম উপাচতে কেও মানে নিজ নিজৰ ভাগ্য ফলক ভোগ কৰি থাকে আনচৰ ସଂସାରରେ ପିତାମାତା ଭ୍ରାତା ପୁତ୍ର ତଥା ପୁତ୍ରବଧୁ ସମସ୍ତେ ନିଜ ନିଜର ପୁଣ୍ୟକର୍ମ ଅନୁଯାୟୀ ନିଜର ଭାଗ୍ୟ ଫଳକୁ ଭୋଗ କରିଥାନ୍ତି ନାରୀ କଶ୍ୟ ଭାଗ୍ୟ ପ୍ରାପ୍ନତି ନାରୀ କାହାର ଭାଗ୍ୟ ଫଳକୁ ଲାଭ କରିଥାଏ ନାରୀ ପୁରୁଷର ଭାଗ୍ୟ ଫଳକୁ ଲାଭ କରିଥାଏ ଅର୍ଥାତ୍ ସ୍ୱାମୀଙ୍କ ସୁଖ ଦୁଃଖରେ ସେ ସଧର୍ମିଣୀ ବା ସହଭାଗିନୀ ହୋଇଥିବାରୁ ତାଙ୍କର ଭାଗ୍ୟ ଫଳକୁ ସେ ଲାଭ କରିଥାଏ ନେକ୍ସଟ କୋଶ୍ଚିନ୍ ବନବାସ କାଳେ କୁତ୍ର ସୁପ୍ୟତେ ବନବାସ କାଳରେ କେଉଁଠି ଶୟନ କରିବାକୁ ପଡ଼ିଥାଏ ଆନ୍ସର ଦିନସାରା ପରିଶ୍ରମରେ କ୍ଳାନ୍ତ ହୋଇ ନିଜର ଶ୍ରମ ଲାଘବ ପାଇଁ ବନବାସ ସମୟରେ ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରକୁ ଶଯ୍ୟା କରି ଶୟନ କରିବାକୁ ପଡ଼ିଥାଏ ନେକ୍ସଟ କୋଶ୍ଚିନ୍ ରାମସ୍ୟ ବିୟୋଗନ ସୀତା କିମ୍ କରିସତି ଇତି ଅବଦ ରାମଙ୍କ ବିୟୋଗରେ ବା ରାମଙ୍କ ଅନୁପସ୍ଥିତିରେ ସୀତା କଣ କରିବେ ବୋଲି କହିଥିଲେ ଆନ୍ସର ପତି ପ୍ରତା ସୀତା ରାମଙ୍କ ବିୟୋଗରେ ବିଷ ଅଗ୍ନି କିମ୍ବା ଜଳର ଆଶ୍ରୟ ନେଇ ନିଜର ପ୍ରାଣତ୍ୟାଗ କରିଦେବେ ବୋଲି କହିଥିଲେ ଏବେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପୂର୍ବପଟରେ ଆମେ ଆଲୋଚନା କରିଥିଲେ ବେପମାନା ସୀତା କି ତୃଷମ୍ ପତି ଅପଶ୍ୟା ଏବଂ କଥମ ରାଘବ ଶୋକମ୍ ସୋଢ଼ୁମ୍ ସମର୍ଥ ନ ଆସି ଏବେ ଆମେ ପରବର୍ତ୍ତୀ ଲଙ୍କ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ବିଳପନ୍ତିମ୍ ସୀତାମ୍ ରଘୁନନ୍ଦନ କିମ୍ ପ୍ରବାଚ ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ ଆନ୍ସର ରାଜ୍ୟାଭିଷେକ ପୂର୍ବରୁ ରାମଚନ୍ଦ୍ରଙ୍କର ବିବର୍ଣ୍ଣ ପଦନ ଦେଖି ବିଳାପ କରୁଥିବା ସୀତାଙ୍କୁ ପୁରୁଷୋତ୍ତମ ରାମଚନ୍ଦ୍ର କହିଥିଲେ ଯେ ଅଯୋଧ୍ୟାପତି ପରମ ପୂଜ୍ୟ ସତ୍ୟ ପ୍ରତିଜ୍ଞ ପିତା ଦଶରଥଙ୍କ ଆଦେଶ ଅନୁଯାୟୀ ସେ ଚଉଦ ବର୍ଷ ବନଗମନ କରିବେ ଏବଂ ଅନୁଜ ଭରତଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିବେ ପିତୃସତ୍ୟ ପାଳନ କରିବା ପୁତ୍ରର ଧର୍ମ ତଥା କର୍ତ୍ତବ୍ୟ ଅଟେ ନେକ୍ସଟ କୋଶ୍ଚିନ୍ ରାମାୟଣ ସୀତା କଥମ୍ ଉପଦିଷ୍ଟା ରାମଙ୍କ ଦ୍ୱାରା ସୀତା କିପରି ଉପଦେଶ ପାଇଥିଲେ ଅର୍ଥାତ୍ ରାମ ସୀତାଙ୍କୁ କିପରି ଉପଦେଶ ଦେଇଥିଲେ ଆନ୍ସର ରାମଚନ୍ଦ୍ର ପିତୃସତ୍ୟ ପାଳନ ପୂର୍ବକ ଚତୁର୍ଦ୍ଦଶ ବର୍ଷ ବନବାସୀ ହେବେ ବନବାସ ପୂର୍ବରୁ ସେ ପ୍ରାଣପ୍ରିୟା ସତୀ ସୀତାଙ୍କୁ ଉପଦେଶ ଦେଇ କହିଥିଲେ ଯେ ପିତାଙ୍କ ଆଜ୍ଞାରେ ଭାରତ ଅଯୋଧ୍ୟାର ସିଂହାସନରେ ଅଧିରୂଢ଼ ହେବେ ସେ ରଘୁବଂଶର ତଥା ଦେଶର ରାଜା ତେଣୁ ତାଙ୍କର କୌଣସି ଅମଙ୍ଗଳ କିମ୍ବା ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି କାହା ମନରେ କଷ୍ଟ ଦେବା ଉଚିତ ନୁହେଁ ଯାହାଦ୍ୱାରା ରାଜାଙ୍କର ଅମଙ୍ଗଳ ହେଲେ ଦେଶରେ ଅରାଜକତା ଦେଖାଦେଇଥାଏ ନେକ୍ସଟ କୋଶ୍ଚିନ୍ କି ଦୃଶ୍ୟ ବନମ ଗନ୍ତୁମ୍ ସୀତା ସମର୍ଥ ଇତି ଅବଦ କିପରି ବନକୁ ଯିବାକୁ ସୀତା ସମର୍ଥ ବୋଲି କହିଥିଲେ ଆନ୍ସର ସ୍ୱାମୀ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ତାଙ୍କର ସହଭାଗିନୀ ହେବା ପତ୍ନୀର କର୍ତ୍ତବ୍ୟ ପ୍ରଭୁ ରାମଚନ୍ଦ୍ର ବନବାସ ଜୀବନ ଅତ୍ୟନ୍ତ କଷ୍ଟକର ବୋଲି ମତବ୍ୟକ୍ତ କରିଥିଲେ ମଧ୍ୟ ସତୀ ସୀତା ତ୍ରିଲୋକର ସୁଖ ଅପେକ୍ଷା ତାଙ୍କର ପାତିବ୍ରତୀୟ ଧର୍ମ ପାଳନ କରିବାକୁ ଶ୍ରେଷ୍ଠ ମନେ କରିଥିଲେ ସେଥିପାଇଁ ସେ ପିତ୍ରାଳୟରେ କନ୍ୟାଟିଏ ଆନନ୍ଦରେ ବାସ କଲାପରି ସ୍ୱାମୀଙ୍କ ସହ ଦୁର୍ଗମ ଜନହୀନ ସିଂହସାରଦୁଳ ପ୍ରଭୃତି ହିଂସଜନ୍ତୁ ପରିପୂର୍ଣ୍ଣ ଅରଣ୍ୟରେ ସୁଖରେ ବାସ କରିବାକୁ ସମର୍ଥ ବୋଲି କହିଥିଲେ ନେକ୍ସଟ କୋଶ୍ଚିନ୍ କଥମ୍ ଦୁଃଖତରମ୍ ବନମ କାହିଁକି ବନ ଦୁଃଖପୂର୍ଣ୍ଣ ଅଟେ ଆନ୍ସର ରାମଚନ୍ଦ୍ରଙ୍କ ସହିତ ବନଗମନ ପାଇଁ ଅଭିଳାଷ ପୋଷଣ କରିଥିବା ପ୍ରାଣପ୍ରିୟା ସୀତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବନବାସ ଜନିତ ଦୁଃଖ ଉପସ୍ଥାପନ କରି କହିଛନ୍ତି ଯେ ବନବାସ କରିବା ବ୍ୟକ୍ତି ବିଭିନ୍ନ କାରଣରୁ ବଣରେ ବୁଲି ବୁଲି କ୍ରାନ୍ତ ହୋଇଯାଇଥାଏ ଏବଂ ଶ୍ରମଲାଘବ ପାଇଁ ଭୂମିରେ ଆପେ ଆପେ ଝଡ଼ି ପଡ଼ିଥିବା ପତ୍ର ଶଯ୍ୟା ଶୟନ କରିବାକୁ ପଡ଼ିଥାଏ ତା ସହିତ ଯଥାଶକ୍ତି ଉପବାସ ରହିବାକୁ ପଡ଼ିବ ଜଟା ଧାରଣ ସହିତ ବଳକଳ ପରିଧାନ ମଧ୍ୟ କରିବାକୁ ପଡ଼ିବ ପ୍ରଚଣ୍ଡ ପବନ ସହିତ ଅନ୍ଧକାର କ୍ଷୁଧାର ଜ୍ୱାଳା ତଥା ଭୟଙ୍କର ହିଂସ୍ରଜନ୍ତୁମାନଙ୍କର ଭୟ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣାଦାୟକ ଅଟେ ବନ ଏହିପରି ଦୁଃଖତର ହୋଇଥାଏ